ହେଲିପ୍ୟାଡ଼ ଟୁରେ ଥିଲି। ଟୁରେ ଯେହେତୁ ଥିଲି, ବର୍ତ୍ତମାନ ଆପଣଙ୍କୁ ପୁଣି ସିଧାସଳଖ ପୁଣି ନେଇଯିବି ଆଉ ଗୋଟେ ହେଲିପ୍ୟାଡ଼ ଯେଉଁ ତିଆରି ହେଇଛି। ପାଖରେ ଦେଖିବେ ଓଡ଼ିଶା ଫାୟାର ଇମର୍ଜେନ୍ସି ସର୍ଭିସ୍ ଗାଡ଼ି ବି ସେପଟେ ଦୁଇଟା, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଗାଡ଼ି ବି ଥୁଆ ହେଇଛି। ଆଉ ଦେଖନ୍ତୁ, ତାପରେ ଆମର 108 ଗାଡ଼ି ବି ଆ ଭିତରେ ଆସିଛି, ପହଞ୍ଚିକି ବାହାରି ଗଲାଣି ସବୁ। ଆଉ ପେଟ୍ରୋଲ ଗାଡ଼ି ବି ଗୋଟେ ସେପଟେ ବି ଗୋଟେ, ପେଟ୍ରୋଲ ଗାଡ଼ି ବି ଗୋଟେ ସେପଟେ ଦେଖୁଥିବେ ଥୁଆ ହେଇଛି ପେଟ୍ରୋଲ ଗାଡ଼ିରେ। ଆଉ ତ ଏପଟେ ହେଲିପ୍ୟାଡ଼ ଥ୍ରୀ, ଆପଣ ଏପଟେ ହେଲିପ୍ୟାଡ଼ ଥ୍ରୀ ବର୍ତ୍ତମାନ ଅଛି। ଥ୍ରୀ ଜାଗାରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖନ୍ତୁ ହେଲିପ୍ୟାଡ଼ ଥ୍ରୀ, ପୁରା ବଡ଼ ଏରିଆଟେ ହେଇଛି, ପୁରା ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ହେଲିପ୍ୟାଡ଼ ଥ୍ରୀ। ତ ଫାୟାର ସର୍ଭିସ୍ ଭାଇମାନେ ବି ସେପଟେ ସେ ତାଙ୍କର କାମ ସରିଗଲାଣି, ସେମାନେ ବାହାରିଲେଣି ଯିବା ପାଇଁ। ତ ଏଇଠି ଦେଖନ୍ତୁ, ହେଲିପ୍ୟାଡ଼ ଥ୍ରୀରେ ବର୍ତ୍ତମାନ ମୁଁ ଅଛି। ବର୍ତ୍ତମାନ ଥ୍ରୀ ପରେ ବର୍ତ୍ତମାନ ମୁଁ ଭାବୁଛି ବୋଧେ ୱାନ୍ ହେଲିପ୍ୟାଡ଼ଟା ସେପଟେ ପୁରା ଫ୍ରଣ୍ଟଲି ପୁରା ରହିଛି। ଆଉ ଏଇ ପିଲାମାନେ ହାତ ହଲେଇକି ପୁରା ଖୁସି। ଆଉ ତ ତାଙ୍କ ପାଖକୁ ସେମାନେ ଡାକୁଛନ୍ତି, ତ ପାଖକୁ ଯିବାନି, ତ ଏଇ ଦୂରରେ ଟିକେ ରହିକି ତାଙ୍କୁ ଟିକେ ହାତ ହଲେଇକି ତାଙ୍କୁ ଟିକେ ଦେଖା କରିଦେବା। ଆଜି କିଏ ଆସିଥିଲେ? ଯା, ଧନ୍ୟବାଦ। ଦେଖିଲ ନା? ଯା, ଧନ୍ୟବାଦ। ଆଉ ଏମିତି କଥା ତ ବଢ଼ିଆ ହେଇଛି ଆମ ଯାଜପୁର, ସୁନ୍ଦର ହେଇଯାଇଛି। ଆଉ ତ ଏକ ନମ୍ବରଟାକୁ ଆଉ ଟିକେ ଦୂର ରହିଲାଣି। ଗୋଟେ ଗୋଟେ ହେଲିପ୍ୟାଡ଼ରେ ବୋଧେ 500 ମିଟର ପାଖାପାଖି, ହଁ, 500 ମିଟର ଡିଷ୍ଟାନ୍ସ ପାଖାପାଖି ସେ ରହୁଛି। ଆଉ 500 ମିଟର, ହଁ, 500 ମିଟର ତ ହେଇଯିବ। ଆଉ ତ ତିନିଟା କରାଯାଇଛି, ତିନିଟାରୁ ଦୁଇଟା ଦେଖି ସାରିଲେଣି, ଆଉ ଗୋଟେ ହେଲିପ୍ୟାଡ଼ଟି ଦେଖିବେ। ଆଉ ଗୋଟେ ହେଲିପ୍ୟାଡ଼ଟି ଟିକେ ଯିବା ପାଇଁ ଡେରି ହେଉଛି। ଠିକ୍ ଅଛି, ଏବେ ମୁଁ ସେଇ ଏକ ନମ୍ବର ହେଲିପ୍ୟାଡ଼ରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଫାଷ୍ଟ ହେଲିପ୍ୟାଡ଼ ଗୋଟେ, କେହି ନାହାନ୍ତି, କେବଳ ଏକଲା ମୁଁ ଆସିଛି ଆ ଭିତରକୁ ପରମିସନ୍ ସାର୍ଙ୍କର ନେଇକି। ଯେହେତୁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟିଂ କଲା ପରେ ସେ ମୋତେ ଛାଡ଼ିଛନ୍ତି ଏଠି। ହେଲିପ୍ୟାଡ଼ ୱାନ୍, ହେଲିପ୍ୟାଡ଼ ୱାନ୍ରେ ବର୍ତ୍ତମାନ ମୁଁ ଅଛି। ବର୍ତ୍ତମାନ ପୁରା ଦେଖନ୍ତୁ, ରାଉଣ୍ଡଟା ପୁରା ପୁରା ଫାଙ୍କା ଅଛି, କେହି ନାହାନ୍ତି। ଆଉ ସାର୍ଙ୍କୁ କହିବି ଆଉ ଧନ୍ୟବାଦ ସାର୍ଙ୍କୁ ଦେବି, ସାର୍ ମୋତେ ଟିକେ ସାହାଯ୍ୟ କରିଥିବାରୁ ଆଉ କହିଥିବାରୁ ଯେ କି ହଁ, ସେ ସୁଟିଂ କରନ୍ତୁ ବୋଲି। ଅନ୍ୟମାନଙ୍କୁ ବାହାର କରିଦେଲେ, ମୋତେ କେବଳ ଏକଲା ହିଁ ରଖିଲା ଭିତରେ। ତ ଯାହା ହଉ, ଧନ୍ୟବାଦ ପୁଣି ଥରେ ସାର୍ଙ୍କୁ ଦେବି। ଆଉ ତ ଏମିତି କଥା ତ ଆଉ ଆ ପରେ ଦେଖିବେ ପୁଣି ବିରଜା ମନ୍ଦିରର ପୁଣି ସବୁ ସାଜସଜ୍ଜା ବି ସେଟା ନୂଆ ହେଇଛି, ତାକୁ ବି ପୁଣି ଦେଖେଇବି ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ। ଏଇ ଏପିସୋଡ଼ରେ ବହୁତ ଖରା ବି ହେଲାଣି, ଏ ଜାଗାରେ ବହୁତ ଖରା ଯୋଗୁଁ ଆଉ ବୁଲି ବି ହେଇପାରିବନି। ତ କୁସୁମା ରହିଲା ଫ୍ରଣ୍ଟରେ, ପୁରା ଇନ୍ ଫ୍ରଣ୍ଟ ଅଫ୍ କୁସୁମା, ସାମ୍ନାରେ ପୁରା ଏଇ ଜାଗାଟା। ଆଉ କୁସୁମାର ସେ ଯେଉଁ ଗଛ ଫଛ ଗୁଡ଼ା ଟିକେ କଟା ହେଇଯାଇଛି ବୋଲି ଆପଣଙ୍କୁ ଦେଖୁଥିବେ ପୁରା ପ୍ଲେନ୍ ଦେଖାହେଉଛି। ତ ଯାହା ହଉ, ବହୁତ ସୁନ୍ଦର ହେଇଛି। ସାମ୍ନାଟା ବହୁତ ମେଡ଼ିକାଲ ଆମର ରହିବ, ଆଉ ମେଡ଼ିକାଲ ପାଖାପାଖି ସବୁ ହେଇଛି। ତ ଏବେ ସମସ୍ତେ ପଳେଇଲେଣି। କହୁଥିଲେ ଆଉ ଗୋଟେ ହେଲିପ୍ୟାଡ଼ ଆସିବ ବୋଲି, ତ କାହିଁ ଆସିନି। ବର୍ତ୍ତମାନ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି, ଟିକେ ପାଖରୁ ଥାଇକି ଦେଖିବି। ଆଉ ଯେହେତୁ ଭଲ ଲାଗିଲା ଆଉ ସୁନ୍ଦର ବି ଲାଗୁଛି, ଆଉ ଆଗାମୀ ଦିନରେ ଏସବୁ ଜିନିଷ ରହୁ। ସାର୍ ଯେହେତୁ, ଏଇ ଯେଉଁ ସାର୍ ଦେଖୁଛନ୍ତି, ଏଇ ଯେଉଁ ସାର୍ ମୋତେ ପରମିସନ୍ ଦେଇଥିଲେ, ଆଉ ସାର୍ଙ୍କୁ ଟିକେ ଧନ୍ୟବାଦ ଟିକେ ଜଣେଇ ଦେଇକି ସାର୍ ପଳେଇବି। ସାର୍ ମୁଁ ଡାକିବି ସାର୍। ସାର୍, ଆପଣ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଯେହେତୁ ମୁଁ ଏଇ ଯାଜପୁରର ପିଲା ଆଉ ଯାଜପୁର ମାଟିର ପିଲା, ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ଦେଖିଲି, ଆପଣଙ୍କ ସାହାଯ୍ୟ ସହଯୋଗ ମୁଁ କେବେ ଭୁଲି ପାରିବିନି। ଧନ୍ୟବାଦ ସାର୍।